ଆସନ୍ତୁ ଆଜି ଆଲୋଚନା କରିବା ଡାଳୁଧାନରେ ଲାଗୁଥିବା କିଛି ରୋଗ ପୋକ ଓ ତାର ନିୟନ୍ତ୍ରଣ ବିଷୟରେ ଯଦି ପତ୍ରଚିତା ରୋଗ ଦେଖାଦିଏ ତେବେ ଏକର ପ୍ରତି ତିନିଶହ ଗ୍ରାମ କାର୍ବେନଡାଜିମ୍ ଟୁଏଲଭ ପରସେଣ୍ଟ ସହିତ ମାଙ୍କୋଜେଭ୍ ସିକ୍ସଟି ଥ୍ରୀ ପରସେଣ୍ଟ ଡବ୍ଲୁ ପି କିମ୍ବା ଏକର ପ୍ରତି ଦୁଇଶହ ମିଲିଲିଟର ପ୍ରୋପିକୋନା ଜୋଲ ଦୁଇଶହ ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ଏହି ପକ୍ଷରେ ବାୟୁମଣ୍ଡଳର ତାପମାତ୍ରା ସାଧାରଣ ଠାରୁ ଅଧିକ ରହିବ ଏବଂ ଧୀରେ ଧୀରେ ତାପମାତ୍ରା ବଢ଼ିବାର ପୂର୍ବାନୁମାନ ରହିଛି ତାପମାତ୍ରା ଅଧିକ ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ଯୋଗୁଁ ବାଦାମୀ ଗୁଣ୍ଡିପୋକ ବା ଚକଡ଼ା ପୋକ ଲାଗିବାର ସମ୍ଭାବନା ଅଧିକ ରହିଛି ବାଦାମୀ ଗୁଣ୍ଡିପୋକ ବୁଦା ପ୍ରତି ପାଞ୍ଚରୁ ଦଶଟି ଦେଖାଗଲେ ଧାନ ଗଛର ସୂକ୍ଷ୍ମ ପରିବେଶକୁ ବଦଳାଇବା ଆବଶ୍ୟକ ଯେପରିକି ଜମିକୁ କିଛି ଦିନ ଆଦ୍ର ଓ କିଛି ଦିନ ଶୁଖିଲା ରଖିବା ଅର୍ଥାତ୍ ଯେପରିକି ଜମିରେ ଠିଆ ପାଣି ନ ରହେ ଏହା ସତ୍ତ୍ୱେ ଯଦି ପୋକ ନିୟନ୍ତ୍ରଣ ନ ହୁଏ ତେବେ নিম্বঞ্জিৰু তিয়াৰী ঔষধ আজা ডিৰাটি একৰ প্ৰতীতি আঠশ মিলিলিটৰ দুইশ লিটৰ পানীৰে মিছাই চিঞ্চন কৰোঁ কিৰ প্ৰতি ট্ৰাইফ্ৰু মেজো পাইৰিম দশেণ্ট এঞ্চানবে গ্ৰাম কিৰ প্ৰত পাইমেট্ৰ পচাশ পৰচেণ্ট ডব্লুজি শে কোডি গ্ৰাম কিৰ প্ৰত এছিফেট পঞ্চস্তৰী পৰচেণ্ট এছপি চাৰিশ গ্ৰাম প্ৰয়োগ কৰোঁ যদি বৃদ্ধা প্ৰত্যুই অধিক গন্ধি পোক দেখা যায় তেবে ই একলৰ প্ৰত ইথোপেন'প্ৰহ ই মিলি লিটৰ দুইশ লিটৰ পানীৰে মিছাই সিঞ্চন কৰোঁ কিলেথন ফাইভ ডি গুণ্ডু দশ কেজি হিচাপে সকা পৱন বহু নথকা প্ৰয়োগ কৰোঁ যদি কেণ্ডাকটা সংবালোৱা দেখা যায় তেবে এৰ প্ৰিশ মিলিলিটৰ কুইনা ফিছ ই ଏକର ପ୍ରତି ପାଞ୍ଚଶହ ମିଲିଲିଟର୍ କ୍ଲୋରୋପାଇରିଫସ୍ କୋଡ଼ିଏ ସି ସକାଳ ସମୟରେ ଧାନ ଗଛର ମୂଳକୁ ସିଞ୍ଚନ କରନ୍ତୁ